ଆପଣ ଦେଖୁଛନ୍ତି ଆମ୍ଟି। ସୁବର୍ଣ୍ଣପୁର ମହାନଦୀ ସେତୁ ଉପରେ ଦୁର୍ଘଟଣା। ଟ୍ରକ୍ ଚାପରେ ଅବକାରୀ କନେଷ୍ଟବଳ ମୃତ। ବିଳମ୍ବିତ ରାତିରେ ଅବକାରୀ କନେଷ୍ଟବଳ ସଞ୍ଜୀବ କର୍ମୀ ବୀର ମହାରାଜପୁର ପଟୁ ସୁବର୍ଣ୍ଣପୁର ଆସୁଥିବା ବେଳେ ବ୍ରିଜ୍ରେ ଘଟିଛି ଅଘଟଣ। ବ୍ରିଜ୍ ଉପରେ ରାସ୍ତା କାମ ଚାଲିଥିଲା ବେଳେ ଚିପ୍ସ ବାଲି ସବୁ ଏଣେତେଣେ ପଡ଼ିଛି। ସମ୍ପୃକ୍ତ ଠିକା ସଂସ୍ଥା ରାସ୍ତାରେ ଡିଭାଇଡର କିମ୍ବା କୌଣସି ପ୍ରକାର ସୂଚକ ଦେଇନଥିବାରୁ ବାଇକ୍ଟି ଚିପ୍ସ ଗଦା ଉପରକୁ ଚଢ଼ିଯାଇଥିଲା, ଫଳରେ ସଞ୍ଜୀବ ପଡ଼ିଯିବାରୁ ପଛରେ ଆସୁଥିବା ଟ୍ରକ୍ ତାଙ୍କୁ ଚାପି ଦେଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କ ଜୀବନ ଚାଲିଯାଇଥିଲା। ମୃତକ ସୁବର୍ଣ୍ଣପୁର ଅବକାରୀ ବିଭାଗର କନେଷ୍ଟବଳ ଭାବରେ କାର୍ଯ୍ୟ କରୁଥିଲେ। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଆମ୍ ଟିଭି।